ଭାଇର ଥିଲା ବାହାଘର, ତ ବାହାଘର ପୂର୍ବଦିନ ଯାଇକି ପହଞ୍ଚିଗଲୁ ଘରେ। ମଙ୍ଗନ ଦିନ ଘରେ ପହଞ୍ଚି ବହୁତ ଇମୋସନାଲ୍ ଫାଷ୍ଟ ଲାଗିଲା କି ଏଇ ଜାଗାରେ ଆମର ପିଲାଦିନ କଟିଥିଲା। ଏଇ ଚାଳ ଘରେ ଘର ଅଛି, ବାରି ଅଛି, ବଟ୍ ସେ କଥା ଆଉ ନାହିଁ, କାହିଁକି ନା ୱେଲ୍ ପୁରୁଣା କଥାକୁ ଭୁଲି ଚାଲନ୍ତୁ ଆଗକୁ ଯିବା। ଘର ଭିତରକୁ ଯାଇକି ଦେଖିବା କ'ଣ କ'ଣ ତିଆରି ସବୁ ଚାଲିଛି। ଆମ ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ସମସ୍ତେ ଏବେ କାମରେ ପୁରା ବିଜି, ଯେଝା କାମରେ ଯେ ବିଜି। ମୁଁ ଆପଣଙ୍କୁ ଆମ ବାରି ଗଛ ସବୁ ଦେଖେଇବି ବ୍ଲଗ୍ରେ। ଯେହେତୁ ଆଜି ମଙ୍ଗନ, ଆଜି ମଙ୍ଗନ ପାଇଁ ଏଠି କିଛି ପୂଜା ହେଉଛି, ହାଣ୍ଡି ମଙ୍ଗୁଳିଆ ହେଉଛି। ମୁଁ ଜାଣିନି ଆକୁ କ'ଣ କୁହନ୍ତି, ସରି। ଦେଖନ୍ତୁ ଆପଣ ନିଜେ ଆକୁ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇବେ, ମୁଁ ଜାଣିନି। ପୂଜା ତ ଏବେ ଆରମ୍ଭ ହେଇନି, ତାହେଲେ ଚାଲନ୍ତୁ ଯିବା ବାରିପଟେ ଟିକେ ବୁଲି ଦେଇକି ଆସିବା। ବାଜାବାଲା ସବୁ ଏଇଠି ବସିଛନ୍ତି ଦେଖନ୍ତୁ। ଚାଲନ୍ତୁ ଟିକେ ଯିବା ବାରିପଟେ ବୁଲିଦେବା, କେମିତି କ'ଣ ସବୁ ହେଇଛି ଦେଖିଦେବା। ଦେଖନ୍ତୁ ଏଠି ଗୋଟେ କେନ୍ଦୁ ଗଛ, ଆମର କେନ୍ଦୁ ଗଛରେ କେନ୍ଦୁ କେତେ ପାଖରେ ହେଇଛି ଦେଖନ୍ତୁ। ଗୋଟେ କେନ୍ଦୁ ପାଚି ବି ଥିଲା, ମୁଁ ତୋଳି ଦେଇଛି। କେତେ କେତେ ପାଖରେ ହେଇଛି କେନ୍ଦୁ। ଏଇଟା ହେଉଛି କାଗେଜ ଲେମ୍ବୁ ଗଛ, ଆମର ଏଟାକୁ କାଗେଜ ଲେମ୍ବୁ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟରେ ଜଣାନ୍ତୁ, କି ଲେମ୍ବୁ କୁହନ୍ତି। କେତେ ସାରା ଲେମ୍ବୁ ହେଇଛି ନା। ଏଇଟା ହେଉଛି ଆମ ବାରି। ଆ ଭିତରେ କଇଁଥ ଗଛ, ବାଉଁଶ ଗଛ, କଦଳୀ ଗଛ, ଭୃସଙ୍ଗ ଗଛ, କାଇଁଚ ଗଛ, ସବୁ ଗଛ ଅଲମୋଷ୍ଟ ଆ ଭିତରେ ଅଛି। ପିଲାଦିନଟି ବହୁତ ମଜାରେ ଆମେ କାଟିଛୁ, ବହୁତ ଖୁସିରେ। ଏବେ ଆଉ ସେ ଦିନ ସତରେ ନାହିଁ, ବହୁତ କଷ୍ଟ ଲାଗୁଛି ଭାବିଲେ, ଇମୋସନାଲ୍ ଲାଗୁଛି। କଇଁଥ ପରା ହେଉଛି ବର୍ତ୍ତମାନ, ଦେଖନ୍ତୁ କଇଁଥ ଖିଆ ହେବ ବଢ଼ିଆ ସେ। ମୋ ଭାଇଟାର କି ନିଶାନ, ବାଁ ହାତରେ ପୁରା ବୁଲେଇକି ମାରୁଛି ଆଉ ଗୋଟେ ଥରକେ ଗୋଟେ କଇଁଥ ଛଡ଼େଇ ଦେଉଛି ଆଉ। ଦେଖ ତ ଆଉ ଗୋଟେ ଭାଇ ଆମର ବାଉଁଶରେ ବାଡ଼ଉଛନ୍ତି, ଛଡ଼ଉଛନ୍ତି କଇଁଥ। ଏଇଟା ହେଉଛି ଆମ ବାରି, କଇଁଥ ଗଛ, ବାଉଁଶ ଗଛ, ବହୁତ ସାରା ଗଛ ଅଛି ଆ ଭିତରେ। ପୂଜା ଆରମ୍ଭ ହେଇଗଲା ଦେଖନ୍ତୁ। ଗାଁର ସବୁ ସ୍ତ୍ରୀ ଲୋକ ମାନେ ମାଉସୀମାନେ ସମସ୍ତେ ଅଛନ୍ତି, କୁଣିଆମାନେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତ ପୂଜା ଚାଲିଛି, ବର୍ତ୍ତମାନ ପୂଜା ସରିଯିବ। ମିନିମମ୍ 2 ଘଣ୍ଟା ପୂଜା ହେଲା ପରେ ଏବେ ଫାଇନାଲି ପୂଜା ସରିଲା। ଆଜି ପାଇଁ ଆଉ କିଛି କାମ ନାହିଁ, ତ ଚାଲନ୍ତୁ ଛାତ ଉପରେ ଟିକେ ବୁଲିକି ଦେଖିବା ଗାଁର ଦୃଶ୍ୟ। ଦେଖନ୍ତୁ ଏଇଟା ଆମ ବାରି, କଦଳୀ ଗଛ, ନଡ଼ିଆ ଗଛ ସବୁ, ଏଠି ଆମର ବେଲ ଗଛ, ଏଇଟା ସବୁ ଗାଁର ଘର। ଦେଖନ୍ତୁ ଦେଖନ୍ତୁ ଇଏ ହେଲା ଆମର ଗୁଆ ଗଛ। ଦେଖନ୍ତୁ ଦେଖନ୍ତୁ ଛୋଟିଆ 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 ଗୁଆ ହେଇଛି। ବର୍ତ୍ତମାନ ରାତିରେ ଭାଇ ଭଉଣୀମାନଙ୍କ ସହ ଗପି ସପି ଏସବୁ ଚିତ୍ର ବିଚିତ୍ର କଲା ପରେ ଗୋଟେ ରାତିରେ ସବୁ ସରିଲା। ଆଉ ଗୋଟେ ରାତିରେ ଆମେ ସବୁ ଶୋଇବାକୁ ଗଲୁ। ସକାଳୁ ସକାଳୁ ଉଠିକି ବରଯାତ୍ରୀରେ ଯିବୁ। କୁଆଡ଼େ ଯାଉଛ ସବୁ? ଯାଉଛୁ ବୁଲିବାକୁ, ଆମେ ଯାଉଛୁ ଛତର କରିବାକୁ। କ'ଣ କରିକି ସବୁ ଆସିବ? ପୁଣି ସକାଳୁ ସମସ୍ତଙ୍କୁ ଚିତ୍ର ବିଚିତ୍ର କଲାବେଳକୁ ଟାଇମ୍ ହେଇଗଲା। ମୁଁ ନିଜେ ଠିକ୍ସେ ରେଡ଼ି ହେଇପାରିଲିନି ଆଉ ଲେଟ୍ ହେଇଗଲା। ଯେହେତୁ ଆମର ଦିନ ବାହାଘର ଦେଖିପାରୁଥିବେ ଆପଣ, 9ଟା ଭିତରେ ବରଯାତ୍ରୀକୁ ବାହାରିବାକୁ ପଡ଼ିଲା। ତ ବର୍ତ୍ତମାନ ବରଯାତ୍ରୀ ବାହାରିକି ଚାଲିଲୁ। ଗାଁ ଗହଳି ଦେଇ ବର୍ତ୍ତମାନ ଆମ ଗାଡ଼ି ଆଗେଇ ଚାଲିଛି। ବାହାରର ଦୃଶ୍ୟ ଦେଖନ୍ତୁ। ଶାରଳା ମନ୍ଦିର ଦେଇ ଆମେ ଯାଉଛୁ, ତ ଆପଣ ଟିକେ ମନ୍ଦିରଟାକୁ ବାହାରୁ ବାହାରୁ ଦେଖିଦିଅନ୍ତୁ। ବର୍ତ୍ତମାନ ଛକ ଉପରେ ଆମେ ସମସ୍ତେ ରହିଲୁ। ଏଇଠି ସମସ୍ତେ ଆମେ ଏକାଠି ହବୁ। ଦେନ୍ ଆମର ବରଯାତ୍ରୀ ଡିଜେ ବଜେଇ ନାଚି ନାଚି ଯିବେ। ତ ଏଠି ଆମେ ସମସ୍ତେ ଏଠି ଅପେକ୍ଷା କରିଛୁ ବାକି ସବୁ ଦଳଙ୍କର। ତ ଏବେ ସମସ୍ତେ ଆସିଗଲେ, ବର ବି ଆସିଗଲେ ଆମର। ଏଠୁ ଆମର ଡ୍ୟାନ୍ସ ଆରମ୍ଭ ହେବ। ଏଠି ଝିଅ ଘର କିଛି ଜଳଖିଆ କରିଥିଲେ ଖାଇବା ପାଇଁ, ଖିଆ ହେଉଛି ବର୍ତ୍ତମାନ, ରେଷ୍ଟ ନିଆ ହେଉଛି। ଦେନ୍ ଏଠୁ ପୁଣି ଯିବୁ। ଯେଉଁ ଖରା ହେଉଛି, ବହୁତ ଖରା ହେଉଛି। ଆଉ ଆମର ବରଯାତ୍ରୀରେ କେହି ଗୋଟେ ବି ଡ୍ରିଙ୍କ କରିନଥିଲେ, ତ ନାଚିବାକୁ ବହୁତ କଷ୍ଟ ହେଉଥିଲା ସମସ୍ତଙ୍କୁ, ପିଲା ଗୁଡ଼ାକ ବି, ଛୋଟ ଛୁଆ ଗୁଡ଼ାକ। ଫିର୍ ବି ମଉସା, ବାପା, ମାମୁଁ ସମସ୍ତେ ନାଚିଛନ୍ତି। ଏଠି ଆମ ଭାଇ ଚାଉଳ ପଇସା ପକାଉଛନ୍ତି। ଆମେ ଝିଅ ଘରେ ପହଞ୍ଚିଲା ପରେ ଟିକେ ରେଷ୍ଟ ନେଇ ଖାଇ ଦେଇ ସାଙ୍ଗେ ସାଙ୍ଗେ ଚାଲି ଆସିଲୁ, କାହିଁକିନା ବାହାଘର ସରିଲା ବେଳକୁ ରାତି 9ଟା ହେଇଯାଇଥାନ୍ତା। ତ ଏତେ ସମୟ ନ ରହି ଆମେ ଚାଲି ଆସିଲୁ। ଅଳ୍ପ କିଛି ରହିଲେ ଭାଇ, ମାଉସୀ, ମା ସମସ୍ତେ ଏମାନେ ରହିଲେ। ଏବେ ରାତି 10ଟାରେ ଭାଇ ଭାଉଜ ଆସି ପହଞ୍ଚି ଯାଇଛନ୍ତି। ତାଙ୍କୁ ପାଛୁଡ଼ିକି ବନ୍ଦେଇକି ଘରକୁ ଅଣାଯାଉଛି ଦେଖନ୍ତୁ। କାମ ସରିଲା ପରେ ବାକି କାମ ସାରି ଆମେ ଖାଇ ପିଇକି ଶୋଇପଡ଼ିବା। କାଲି ସକାଳକୁ ଦେଖିବା କ'ଣ ହେଉଛି। ତ ଏବେ ସକାଳେ ବୋଧେ ଘରେ ପିଣ୍ଡ ଦିଆହେଉଛି ଆଉ ଝିଅର ନାମକରଣ ହେଉଛି। ଏବେ କଉଡ଼ି ଖେଳ ହବ। ଆଉ ଗୋଟେ ଲୁଚେଇ ଦେଇଛନ୍ତି ଭାଉଜ, ଦେଖିଲ? ଲୁଚେଇ। ଆରେ ହାତୀ ଯଦି ଖସିଗଲେ ପଇସାଟା ଖସିକି ଚାଲିଯିବ। ରାତିରେ ରିସେପସନ୍ ପାଇଁ ପୁରା ଆରାମସେ ଲାଗିଯାଇଛନ୍ତି ସମସ୍ତେ କାମରେ, ଭାଇମାନେ ପୁରା କାମରେ ଲାଗିଛନ୍ତି। ଏବେ ହବ ଆମର ମୁଦି ଖେଳ। ବାହାରେ ବର୍ଷା ହେଲା, ସେଥିପାଇଁ ଆମେ ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ ମୁଦି ଖେଳରେ କିଏ ଜିତୁଛି। ମୁଦି ଖୋଜା ହେଲା, ଦେଖନ୍ତୁ କିଏ ଜିତୁଛନ୍ତି। ସବୁଥରକ ପରି ଭାଉଜ ହିଁ ଜିତିଲେ। ଥରେ ନୁହଁ, ତିନି ତିନି ଥର ସେ ଜିତିଲେଣି। ରାତିରେ ମୁଁ ରିସେପସନ୍ରେ ରହିପାରିଲିନି, କାହିଁକିନା ନାନୀଙ୍କର ଦେହ ବହୁତ ସିରିୟସ୍ ଖରାପ ହେଇଯାଇଥିଲା। ସେଥିପାଇଁ ସେ ଭିଡ଼ିଓ ମୋ ପାଖରେ ନାହିଁ, ସରି। ଏଇଠି ସରୁଛି ଆମର ଭାଇ ବାହାଘରର ବ୍ଲଗ୍ ଭିଡ଼ିଓ। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।